ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅର୍ଡ଼ର କରିଛି ଜେଇ ସିଭିଲ ଏବଂ ମେକାନିକାଲ ଯେଉଁ ରେଜଲ୍ଟ ପେଣ୍ଡିଂ ବା ଆପଣମାନଙ୍କର ଆସିନି ତା'ର ଇନଫର୍ମେସନ୍ ଦେବାକୁ ଯାଉଛି। ଦେଖନ୍ତୁ, ଆଜି ଆପଣମାନଙ୍କ ତ ୱାର୍କିଂ ଆୱାର ଆଜି ରହିପାରେ, କାରଣ ଆପଣଙ୍କର ଆଜି ଅଫିସିଆଲ ହଲିଡ଼େ ନାହିଁ ଅଫିସ ମାନଙ୍କର। ତ ବହୁତ ପିଲାଙ୍କର କ୍ୱେରି ରହୁଛି କି ଜେଇ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର କଟ୍ ଅଫ୍ ରିଲିଜ୍ କରିବା ପାଇଁ ବହୁତ ପିଲାମାନେ ଜେଇ ପାଇଁ କହିଥିଲେ, ତ ଅର୍ଡ଼ର ପଲିସି ସେଥିପାଇଁ କନଫ୍ଲିକ୍ଟ ବା କଟ୍ ଅଫ୍ ଫର୍ମେସନ୍ କରିପାରେ। ଆପଣମାନଙ୍କର ଯେତେବେଳେ ରୋଲ୍ ନମ୍ବର ଲିଷ୍ଟ ଆସିପାରେ ରିଲିଜ୍ କରିପାରେ, ତ ସେଥିପାଇଁ ଆପଣଙ୍କର ଟିକେ ଲେଟ୍ ହେଇପାରୁଛି। ତ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି କି ଆପଣମାନଙ୍କର ଏଇ ମାସ ହିଁ ଆସିଯାଇପାରେ, କାରଣ ୱାଟର୍ ରିସୋର୍ସ ମଧ୍ୟ କହିଦେଇଛି ଯଦି ଆପଣମାନେ ରେଜଲ୍ଟ ଡିକ୍ଲାର ବା ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଏଣ୍ଡ ନ କରିବେ, ନେକ୍ସଟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବନି। ତ ସେଥିପାଇଁ ୱାଟର୍ ରିସୋର୍ସ ଓଡବ୍ଲ୍ୟୁଏସ୍ସିକୁ ମଧ୍ୟ ଲେଟର୍ ଡିକ୍ଲାର କରିଥିଲା ଯେ ଯେତେ ଜଲ୍ଦି ରେଜଲ୍ଟ ଡିକ୍ଲାର କରିବା ଆମେ ନେକ୍ସଟ ଭେକେନ୍ସି ନେଇକି ଆସିବୁ, କାରଣ ଆପଣମାନଙ୍କ ଆମର ୱାର୍କଲୋଡ଼ ବଢ଼ିଯାଇଛି। ତ ସେଇଥିପାଇଁ ଆଶା କରୁଛି ଓଡବ୍ଲ୍ୟୁଏସ୍ସି ଆପଣମାନଙ୍କର ଏଇ ମାସ 15 ବା ଆପଣମାନଙ୍କର ତା ପୂର୍ବରୁ ବି ରେଜଲ୍ଟ ଡିକ୍ଲାର କରିଦେଉ, ଫଳରେ ଆପଣମାନେ ନେକ୍ସଟ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ ଜେଇର ତା ପାଇଁ ପ୍ରିପାରେସନ୍ କରିପାରିବେ। କାରଣ ଆପଣମାନେ ଯଦି ଜାଣିଛନ୍ତି ଯେ ଯଦି ଗୋଟେ ରିକ୍ରୁଟମେଣ୍ଟ ନ ସରିଛି, ନେକ୍ସଟ ସେଇ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ଆସିବା ପସିବଲ୍ ନୁହେଁ। ତ ସେଥିପାଇଁ ଏଇ ଜଲ୍ଦି ରିକ୍ରୁଟମେଣ୍ଟ ସରିଲେ ଆପଣଙ୍କ ହିଁ ଫାଇଦା ହେବ, ନ୍ୟୁ ରିକ୍ରୁଟମେଣ୍ଟ ଆସିବ। ଆଉ ଯେଉଁମାନେ ବି ଜେଇ ମେଟେରିଆଲ ନେଇପାରିନାହାନ୍ତି, ଯେତେ ଜଲ୍ଦି ଆପଣମାନେ ନେବେ ଆପଣଙ୍କୁ ଫାଇଦା ହେବ, କାରଣ ଆପଣଙ୍କ ନେକ୍ସଟ ବହୁତ ହ୍ୟୁଜ୍ ଭେକେନ୍ସି ଆପଣଙ୍କ ଜେଇ ପାଇଁ ଓଡବ୍ଲ୍ୟୁସିରେ ଆସୁଛି, ଏବଂ ନେକ୍ସଟ ଯେଉଁ ବି ଏକ୍ଜାମ୍ ଅଛି ଆପଣଙ୍କର ଏଇ ମେଟେରିଆଲ ଫୁଲ୍ ପରିମାଣରେ ହେଲ୍ପ ହେବ। ତ ଆପଣଙ୍କ ଏଇଠି ନମ୍ବର ଦିଆହେଇଛି ଯେଉଁଥିରେ ଆପଣ କଣ୍ଟାକ୍ଟ କରିକି ଆପଣ ମେଟେରିଆଲ ନେଇପାରିବେ ଏବଂ ସିଲେକ୍ସନ୍ ଆଡ଼କୁ ବଢ଼ିପାରିବେ। ତ ଯେତେ ଉଚ୍ଚ ଭିଡ଼ିଓକୁ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ, ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି ମୋ ଚ୍ୟାନେଲ ଏଲ୍ ସି କେ ଜୁବ୍ଲିନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଭଳିଆ ଜବ୍ ଇନଫର୍ମେସନ୍ ଆଗରେ ଇଫେକ୍ଟିଭଲି ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।